ଲୋକମାନ ଲୋକକଳା ଲୋକ ସଂସ୍କୃତି ଓ ଲୋକ ପରମ୍ପରା ଉପରେ ଆମର ଓଡ଼ିଶାର ଲୋକ ନୃତ୍ୟ ଆଧାରିତ। ଆମେ ସୁଲତାନପୁର ଆଞ୍ଚଳିକ ସାଧନା କେନ୍ଦ୍ରରେ ଥିବା ଦୁର୍ଗା ପ୍ରସାଦ ବାଣୀପୀଠ ଓ ଲାଲଚିତ୍ରାର ନୃତ୍ୟ ଶିଳ୍ପୀମାନେ ଆମେ ପରିବେଷଣ କରିବା ପାଇଁ ଯାଉଛୁ ମାଲକାନଗିରି ଓ କୋରାପୁଟର ଢେମସା ନୃତ୍ୟ।
କ୍ଷତି କଣ ଆମ ଲୋକକଳା ହଜିଗଲେ କ୍ଷତି କଣ ହଁ କ୍ଷତି ଅଛି ପ୍ରତିଟି ସଭ୍ୟତାର ସୂକ୍ଷ୍ମ ପରିଚିତ ନିହତ ଥାଏ ତାର ଲୋକକଳା ଯାହା ଭିତରେ ମାୟା ବସା ବାନ୍ଧେ ଉକ୍ତ ସଭ୍ୟତାର ବେପାର ବାଣିଜ୍ୟ ଲୋକକଳାର ଅଭିବୃଦ୍ଧି ଗୋଟେ ଅର୍ଥନୀତିର ସୃଜନ ହୁଏ ସାହିତ୍ୟରେ ପରିପ୍ରକାଶ ଘଟେ ପର୍ଯ୍ୟଟନରେ ଅସଶକ୍ତ ହୁଏ ସମାଜ ହେ ସୁରଭି ତମକୁ କୋଟି କୋଟି ଧନ୍ୟବାଦ କାରଣ ଏ ବର୍ଷ ତମେ ଉଜ୍ଜୀବିତ କରୁଛ ଆମର ପ୍ରସିଦ୍ଧ ଲୋକକଳାକୁ ଆସନ୍ତୁ ନୃତ୍ୟର ଶେଷ ପର୍ଯ୍ୟାୟରେ ଆମେ ନେଇ ଆସିଛୁ ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟ